ରାତି ପାଇଲେ ପଞ୍ଚୁକ ଡଙ୍ଗା ଭସେଇତେ ଯିବା। ସେଥିପାଇଁ ମୁଁ ମୋର ଭୋରୁ ଉଠି କାମ ସାରି ଡଙ୍ଗା ସଜେଇବା କାମରେ ଲାଗି ପଡ଼ିଲି। ମୁଁ ମୋର ସଳିତା ରେଡି କରୁଥାଏ। ମୋ ଅପା ସବୁ ଡଙ୍ଗାରେ ପତାକା ଲଗେଇ ଦେଲେ। ପତାକା ଲଗେଇ ସାରିବା ପରେ ମୁଁ ମୋର ଡଙ୍ଗାରେ ଦୁବ, ବରକୋଳି ପତ୍ର, କଣ୍ଢେଇ, କଦଳୀ ସେସବୁକୁ ରଖି ଭଲ ଭାବରେ ସଜେଇ ଦେଲି। ମୋ ଦୀପ ଆଉ ମୋ କଣ୍ଢେଇ ଯେମିତି ହେଇଛି ନା, ସାଙ୍ଗମାନେ ଦେଖିକି ଜମାରୁ ହସିବେନି। ଡଙ୍ଗା ସଜେଇବା କାମ ସରିଗଲା। ଦେଖନ୍ତୁ ସାଙ୍ଗମାନେ କେମିତି ଦେଖାଯାଉଛି। ଟାଇମ ବି ହେଇଯାଇଥିଲା, ତ ଆମ ଘରର ସମସ୍ତେ ବାହାରି ଗଲୁ ପୋଖରୀ ଘାଟକୁ। ସେଠି ପହଞ୍ଚିଲା ବେଳକୁ ଆମ ଗାଁର ପଡ଼ିଶା ଘର ଲୋକମାନେ ସବୁ ଆସି ପହଞ୍ଚି ଯାଇଥିଲେ। ଲେଟ୍ ହେଇଯିବାରୁ ସଙ୍ଗେ ସଙ୍ଗେ ପୂଜା କାମ ଆରମ୍ଭ କରିଦେଲେ। କଦଳୀ ପତ୍ର ପକେଇ ସେଥିରେ ଭୋଗ ଲଗେଇ ବନ୍ଦାପନା କରି ଆଳତି କାମ ସାରିଦେଲେ। ବନ୍ଦାପନା କରି ସାରିବା ପରେ ମୁଁ ମୋର ଡଙ୍ଗା ନେଇ ଚାଲିଲି ଡଙ୍ଗା ଭସେଇବା ପାଇଁ। ମୋ ଡଙ୍ଗା ବେଶୀ ବାଟ ଗଲାନି, ପାଖରେ ହିଁ ଲାଗିଗଲା। ଡଙ୍ଗା ଭସେଇ ସାରିବା ପରେ ଶାଶୁ ଆଉ ଅପାଙ୍କ ସହ ଫଟୋ ଉଠେଇ ଘରକୁ ପଳେଇ ଆସିଲି। ତ ସାଙ୍ଗମାନେ ଆପଣ କେମିତି ପଞ୍ଚୁକ ପାଳନ କଲେ କମେଣ୍ଟରେ ଜଣେଇବେ। ହଁ, ଯିବା ପୂର୍ବରୁ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।